ଆନୁଆଲ୍ ଏକ୍ଜାମ୍ ପାଇଁ ତୁମମାନଙ୍କର ଓଡ଼ିଆର କ୍ୱେଶ୍ଚନ୍ ଦିଆ ସରିଥିଲା। ଆଜି ପିଲାମାନେ ତୁମମାନଙ୍କର ଓଡ଼ିଆର ମୌଖିକ ପରୀକ୍ଷା ପିଲାମାନେ ବାକି ଥିଲା। ଓଡ଼ିଆର ଲିଖିତ ସରିଯାଇଥିଲା। ପିଲାମାନେ କମେଣ୍ଟ କରିଥିଲେ ସାର୍ ଲିଖିତ ସରିଯାଇଛି, ଆମର ମୌଖିକ କ୍ୱେଶ୍ଚନ୍ ଦରକାର। ତ ସେଥିପାଇଁ ପିଲାମାନେ ଆଜି ତୁମମାନଙ୍କ ପାଇଁ ନେଇକରି ଆସିଛି ମୌଖିକ କ୍ୱେଶ୍ଚନ୍। ବୁଝିପାରୁଛ? ସର୍ବପ୍ରଥମେ କହିବି ପିଲାମାନେ, ଆମ SM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, କାହିଁକିନା ଏଇ ଚ୍ୟାନେଲରେ ଆମେ ସବୁଥିରେ ପିଲାମାନେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛନ୍ତି ଏବଂ ଆଗକୁ ଦେବା। ବୁଝିପାରିଲ? ତ ପିଲାମାନେ ସର୍ବପ୍ରଥମେ କହିବି, ଆଜିର ଯେତିକି କ୍ୱେଶ୍ଚନ୍ କହିବି ପିଲାମାନେ ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। এই କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଭଲସେ ପ୍ରାକ୍ଟିସ୍ କରି ଯିବ। ଏବଂ ପିଲାମାନେ ଦେଖ, ଏଠି ତୁମମାନଙ୍କର ପୂର୍ଣ୍ଣ ସଂଖ୍ୟା ପିଲାମାନେ 20 ମାର୍କ ରହିବ। ତ ଯେତିକି କ୍ୱେଶ୍ଚନ୍ କହିବି ସେତିକି କ୍ୱେଶ୍ଚନ୍ ତୁମମାନଙ୍କର ମୌଖିକରେ ଆସିବ। ତ ଏତିକି କ୍ୱେଶ୍ଚନ୍କୁ ଭଲ କରି ପ୍ରାକ୍ଟିସ୍ କରି ଯିବ। ସବୁ କ୍ଲିୟର ଅଛ ପିଲାମାନେ? ଆଉ ନେକ୍ସଟ ପିଲାମାନେ ତୁମମାନଙ୍କର ଆଉ କେଉଁଥିରେ ସିଲେକ୍ସନ୍ କ୍ୱେଶ୍ଚନ୍ ଦରକାର, ସମସ୍ତେ ଆଉ କେଉଁଥିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦରକାର ପିଲାମାନେ ତୁମେ କମେଣ୍ଟ କରିପାରିବ। ସେଇଥିରେ ସେଇ ସବଜେକ୍ଟରେ କ୍ୱେଶ୍ଚନ୍ ନେଇକରି ଆସିବା। ବୁଝିପାରିଲ? ତୁମମାନଙ୍କର ମୌଖିକ ପରୀକ୍ଷା ପିଲାମାନେ। ତ ତୁମମାନଙ୍କର 1 ନମ୍ବର କ୍ୱେଶ୍ଚନ୍ ଅଛି, ଅର୍ଥକାରୀ ଫସଲ କାହାକୁ କୁହନ୍ତି? ପିଲାମାନେ ଅର୍ଥକାରୀ ଫସଲ କାହାକୁ କୁହାଯାଏ? ବୁଝିପାରୁଛ? ତ ଅର୍ଥକାରୀ ଫସଲ କାହାକୁ କହନ୍ତି? ବୁଝିପାରିଲ? ତ ଏଇଟା ତୁମମାନଙ୍କର ରହିବ ମୌଖିକ ପରୀକ୍ଷାର ଫାର୍ଷ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିବ, ଦେଖ, ଦରଖାସ୍ତ ଜୁତିଆନ ଲେଖାଟି କେଉଁ ପ୍ରକ୍ରିୟାରେ ପାଇଥିଲା? ଦରଖାସ୍ତ ଜୁତିଆନ ଲେଖାଟି ପିଲାମାନେ ଏଇଟା କେଉଁ ପ୍ରକ୍ରିୟାରେ ତୁମର ବାହାରିଥିଲା କିମ୍ବା ପାଇଥିଲା? ବୁଝିପାରିଲ? ଏଇଟା ତୁମମାନଙ୍କର 2 ନମ୍ବର କ୍ୱେଶ୍ଚନ୍ ରହିବ। ସମସ୍ତେ କ୍ଲିୟର ଅଛ? ତାପରେ ପିଲାମାନେ 3 ନମ୍ବର କ୍ୱେଶ୍ଚନ୍ ରହିବ, ଲକ୍ଷ୍ମଣ ନାୟକଙ୍କୁ କେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ? ପିଲାମାନେ କ୍ୱେଶ୍ଚନ୍ ମନେ ରଖ, ଏଇ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ ତୁମମାନଙ୍କର ରହିବ। ଏଇଟା ଟିକେ ଭଲ କରି ଯିବ ଦେଖିକି। ତ ଲକ୍ଷ୍ମଣ ନାୟକ କେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ଥିଲେ? ବୁଝିପାରିଲ? ତ କେଉଁ ଆଦିବାସୀ ପିଲାମାନେ ତୁମମାନଙ୍କୁ ପଚାରିଛି, ତୁମମାନଙ୍କୁ କ୍ୱେଶ୍ଚନ୍ ପଡ଼ିବ କେଉଁ ଆଦିବାସୀ ସମ୍ପ୍ରଦାୟର ଲୋକ ଥିଲେ। ତ ସମସ୍ତେ ପିଲାମାନେ ୟାର ଆନ୍ସର୍ ସମସ୍ତେ ପିଲାମାନେ କମେଣ୍ଟ କର, ସମସ୍ତଙ୍କ ଆନ୍ସର୍ ଦେଖିବା। ତ ଲକ୍ଷ୍ମଣ ନାୟକ କେଉଁ ଆଦିବାସୀ ଲୋକ ଥିଲେ? ବୁଝିପାରୁଛ? ସମସ୍ତେ ପିଲାମାନେ 3 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତେ ପିଲାମାନେ କମେଣ୍ଟ କର। ବୁଝିପାରିଲ? ସମସ୍ତେ କ୍ଲିୟର ହେଇଗଲ? ତାପରେ ପିଲାମାନେ ତୁମର ରହିବ, ରାସ୍ତାରେ ଚାଲି ଚାଲି ଗଲାବେଳେ କେଉଁ ପଟରେ ଯିବ? ପିଲାମାନେ ଇଜି କ୍ୱେଶ୍ଚନ୍। ରାସ୍ତାରେ ତୁମେ ଯେଉଁ ଚାଲି ଚାଲିକି ଯାଉଛ ପିଲାମାନେ, ୟାର ବି ଆନ୍ସର୍ ମୋତେ ଦରକାର ଏବେ। ସମସ୍ତେ କମେଣ୍ଟ କର। ଏଇଟା ପିଲାମାନେ ରାସ୍ତା। ତ ଏଇଟା ପିଲାମାନେ କ'ଣ? ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍, ରାଇଟ୍। ଏଇଟା ପିଲାମାନେ ଲେଫ୍ଟ। ବୁଝିପାରିଲ? ତୁମେ ପିଲାମାନେ ଏଇଠି ଚାଲୁଛ, ତ ମଝିରେ ଚାଲିଲେ ତ ଆକ୍ସିଡେଣ୍ଟ ହେବ ହିଁ ହେବ। ବୁଝିପାରୁଛ? ତ ତୁମେ ଲେଫ୍ଟରେ ଯିବ ନା ରାଇଟ୍ରେ ଚାଲିବ? ତ ସମସ୍ତେ ପିଲାମାନେ ଲେଫ୍ଟ କି ରାଇଟ୍ ସମସ୍ତେ କମେଣ୍ଟ କର, ସମସ୍ତଙ୍କ କମେଣ୍ଟ ଦେଖିବା। ବୁଝିପାରିଲ? ତ ରାସ୍ତାରେ ଚାଲିଲା ବେଳେ କେଉଁ ପଟରେ ଯିବ? ଏଇଟା ତୁମମାନଙ୍କର 4 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା। 5 ନମ୍ବର ପିଲାମାନେ କ୍ୱେଶ୍ଚନ୍ ରହିବ, ଦେଖ, ଅନ୍ୟଠାରେ ଥିବା ଦୋଷକୁ ନିଖାରି ଦେଖିଲେ କି କ୍ଷତି ହୁଏ? କ୍ୱେଶ୍ଚନ୍ ପିଲାମାନେ ଫାଷ୍ଟ ମନେ ରଖିବ, ଅନ୍ୟଠାରେ ଥିବା ଦୋଷକୁ ପିଲାମାନେ ନିଖାରି ଯଦି ଆମେ ଦେଖିବା ତାହେଲେ ଆମର କି କ୍ଷତି ହେବ? ପିଲାମାନେ ଅନ୍ୟର ଗୋଟେ ଦୋଷ, ତମ ପାଖରେ ଆଉ ଜଣେ ପିଲା ଛିଡ଼ା ହେଇଛି, ତାର ଦୋଷକୁ ଆମେ ଯଦି ନିଖାରି ଦେଖିବା ତାହେଲେ ଆମର ପିଲାମାନେ କି କ୍ଷତି ହେବ? ବୁଝିପାରିଲ କି? ତ ତାହାର ଦୋଷକୁ ଆମେ ଯଦି ଦେଖିବା ତାର କି କ୍ଷତି ହେବ ସମସ୍ତେ ଲେଖିବ। ବୁଝିପାରିଲ? ଏଇଟା ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଥିଲା। ତାପରେ ପିଲାମାନେ ତୁମମାନଙ୍କର କ୍ୱେଶ୍ଚନ୍ ରହିବ, କନ୍ଧମାନେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଇମ୍ପୋର୍ଟାଣ୍ଟ ତୁମମାନଙ୍କର, କନ୍ଧମାନେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ସମସ୍ତେ ପିଲାମାନେ ବୁଝିପାରୁଛ? କନ୍ଧମାନେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ବୁଝିପାରିଲ? ତ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ସମସ୍ତେ ପିଲାମାନେ ତଳେ ପିଲାମାନେ କମେଣ୍ଟ କର, ସମସ୍ତେ କମେଣ୍ଟ ଦେଖିବା। କନ୍ଧମାନେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ବୁଝିପାରିଲ? ସବୁ ପିଲାମାନେ କ୍ଲିୟର ହେଉଛ? କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି ସମସ୍ତେ କମେଣ୍ଟ କରିବ। ବୁଝିପାରିଲ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ଥିଲା, ଏଇଟା ଟିକେ ଦେଖିବ ଭଲ କରି। ତାପରେ ପିଲାମାନେ ନେକ୍ସଟ ରହୁଛି, ଜଙ୍ଗଲ ଗାଁକୁ 2 ଭାଷାରେ କ'ଣ କୁହାଯାଏ? ଜଙ୍ଗଲି ଗାଁକୁ, ଏଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜଙ୍ଗଲି ଗାଁକୁ ତୁମମାନଙ୍କର କ'ଣ ଅଛି ନା ଜଙ୍ଗଲି ଗାଁକୁ ଆମେ ଯଦି ଲେଖିବା ପିଲାମାନେ 2 ଭାଷାରେ, ଏଟା କ'ଣ କୁହାଯିବ? ଏଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟା ଟିକେ ଭଲ କରି ଦେଖିବ। ଜଙ୍ଗଲି ଗାଁକୁ ଯଦି 2 ଭାଷାରେ ଲେଖିବା ତାକୁ କ'ଣ କୁହାଯାଏ? ବୁଝିପାରିଲ? ତ 8 ନମ୍ବର କ୍ୱେଶ୍ଚନ୍ ଯିବା, ସମସ୍ତେ ଯିବା। 8 ନମ୍ବର କ୍ୱେଶ୍ଚନ୍ ଦେଖ, 8 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କର ରହିବ, ଗାନ୍ଧିଜୀ ମୃତ୍ୟୁର ଆକସ୍ମିକ ମୃତ୍ୟୁ ବୋଲି କୁହାଯାଏ କାହିଁକି? ଗାନ୍ଧିଜୀଙ୍କ ମୃତ୍ୟୁକୁ ଆକସ୍ମିକ ମୃତ୍ୟୁ ବୋଲି କୁହାଯାଇଥିଲା। ଏଟା ବି ପିଲାମାନେ ଇମ୍ପୋର୍ଟାଣ୍ଟ। ଆକସ୍ମିତର ଫାଷ୍ଟ ତୁମେ ମାନେ ବୁଝିବ ପିଲାମାନେ, ଆକସ୍ମିତ ପିଲାମାନେ ମିନିଂ କ'ଣ? ବୁଝିପାରିଲ? ତାପରେ ପିଲାମାନେ ତୁମେ ଲେଖିପାରିବ। ଆକସ୍ମିତ ପିଲାମାନେ ତ ଆଶ୍ଚର୍ଯ୍ୟଜନକ। ପିଲାମାନେ ଦେଖ, ଗାନ୍ଧିଜୀ ଛିଡ଼ା ହେଇଥିଲେ, ତାଙ୍କୁ ଗୁଳି କରିକି, ଆମେ ଜାଣିଛନ୍ତି ଗାନ୍ଧିଜୀକୁ ଗୁଳି କରି ମରା ଯାଇଥିଲା, ତ ସେଇଟାକୁ କୁହନ୍ତି ଆକସ୍ମିକ ମୃତ୍ୟୁ। ବୁଝିପାରିଲ? ୟାର ଆନ୍ସର୍ ପିଲାମାନେ ସମସ୍ତେ କହିପାରିଲ? ତାପରେ ପିଲାମାନେ 9 ନମ୍ବର ରହିବ, ବହୁଳ।
ପିଲାମାନେ ଦେଖ ମୁଁ ଏଠି ଲେଖୁଛି, ଏଠି ତମର ମାନଙ୍କର ଲିଭିଛି ଟିକେ। ତ ଏଠି ପିଲାମାନେ ଲେଖାଯାଇଛି ବହୁ ପ୍ଲସ୍ ଳ। ତ ଏଠି କ'ଣ ହେଲା ନା ବହୁଳ। ବହୁଳ ବୁଝିପାରିଲ। ତ ସେଇପରି ପିଲାମାନେ ଆସିଛି ଦେଖ ଳ ଯୁକ୍ତ ଲଗାଇ ଆଉ ଦୁଇଟି ଶବ୍ଦ ଲେଖିବ। ପିଲାମାନେ ଏଠି ଯେମିତି ବହୁଳ ଦେଲା, ବହୁ ପ୍ଲସ୍ ଳ ଲେଖିଲା, ତ ସେଇପରି ବହୁଳ ହେଲା। ତ ସେଇପରି ଆଉ ଳ ପିଲାମାନେ ଲଗେଇବ, ଲଗେଇକି ଆଉ ଦୁଇଟା ଲେଖିବ। ବୁଝିପାରିଲ, ସମସ୍ତେ କରିପାରିବ ଆନ୍ସର। ତ ତାପରେ ପିଲାମାନେ ଦେଖ ତମମାନଙ୍କର ଜଷ୍ଟ ଟିକେ ଲିଭିଛି, ମୁଁ ତମମାନଙ୍କୁ କହିଦେଉଛି। ଏଠି ଲେଖାଯାଇଛି ପିଲାମାନେ କିନ୍ତୁ। କ'ଣ ଲେଖା ହେଇଛି ଏଠି ପିଲାମାନେ? କିନ୍ତୁ। କିନ୍ତୁ ଏହାକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। କିନ୍ତୁକୁ ପିଲାମାନେ ବ୍ୟବହାର କରି ଗୋଟେ ବାକ୍ୟ ତମମାନଙ୍କର ପଚାରୁଛି। ବୁଝିପାରୁଛ? କିନ୍ତୁକୁ ଗୋଟେ ବ୍ୟବହାର କରି ତମମାନଙ୍କର ଗୋଟେ ବାକ୍ୟ ଲେଖିବ। ମୁଁ ଗୋଟେ ବାକ୍ୟ କହିବି ପିଲାମାନେ, ମୁଁ ଆଜି ସ୍କୁଲ ଗଲି କିନ୍ତୁ ମୁଁ ପଢ଼ିଲି ନାହିଁ। ତ ଏଇଟା କ'ଣ? ମୁଁ ଆଜି ସ୍କୁଲ ଗଲି କିନ୍ତୁ ମୁଁ ପଢ଼ିଲି ନାହିଁ। ମୁଁ ଆଜି ସ୍କୁଲ ଗଲି କିନ୍ତୁ ମୁଁ ପଢ଼ିଲି ନାହିଁ। ଏଇଟା ତମମାନଙ୍କର 10 ନମ୍ବର ଥିଲା। ବୁଝିପାରିଲ? ସମସ୍ତେ କ୍ଲିୟର ହେଲ? ମୁଁ ଆଜି ସ୍କୁଲ ଗଲି, ମୁଁ ଆଜି ଖେଳିଲି ନାହିଁ କିନ୍ତୁ ମୁଁ ଖେଳିଲି ନାହିଁ। ଏଇଭଳି ତମେ ଲେଖିପାରିବ। ତ 10ଟି କ୍ୱେଶ୍ଚନ୍ ପିଲାମାନେ ଏଗୁଡ଼ାକୁ ଟିକେ ଭଲ କରି ପ୍ରାକ୍ଟିସ୍ କରିଯିବ। ତ ଏତିକି କ୍ୱେଶ୍ଚନ୍ ତମମାନଙ୍କର ଆସିବ, ପଚାରିବେ ପିଲାମାନେ ଏଇଭଳି କ୍ୱେଶ୍ଚନ୍। ସମସ୍ତେ ପିଲାମାନେ ଏଇ 10ଟି କ୍ୱେଶ୍ଚନ୍ ଭଲ କରି ପ୍ରାକ୍ଟିସ୍ କରିକି ଯାଅ। ବହୁତ ହି ବଢ଼ିଆ ହେବ। ୟା ପରେ ପିଲାମାନେ ମୌଖିକ ପରୀକ୍ଷା ନେକ୍ସଟ କୋଉଥିରେ ଦରକାର ସମସ୍ତେ କମେଣ୍ଟ କର, ସେଇକୁ ନେଇକରି ଆସିବା। ବୁଝିପାରୁଛ?